ବିଜୁ ଜନତା ଦଳ କିଛି ନୀତି ନୈତିକତା ନାହିଁ। ସିଏ ଦଳ ଗୋଟେ ଆଞ୍ଚଳିକ ଦଳ, ତେଣୁ କ୍ଷମତାରେ ଗଲା ପରେ ବର୍ତ୍ତମାନ ସେମାନେ ମୁରବୀ ଶୂନ୍ୟ ହେଇଯାଇଛନ୍ତି। ନବୀନ ବାବୁଙ୍କର ଦଳ ଉପରେ କୌଣସି ଆଉ ମାନେ ଦବଦବା ଯେଉଁ ଥିଲା ନାହିଁ। ନବୀନ ବାବୁଙ୍କର ଶାସନକୁ ବା ତାଙ୍କର ସଭାପତିତ୍ୱକୁ କେହି ଆଉ ମାନୁନାହାନ୍ତି। ଅତି ଗର୍ବେ ହତେ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବାଲିବଦ୍ଧ, ଅତି ସର୍ବତ୍ର ଗର୍ହିତ। ତ ବିଜୁ ଜନତା ଦଳ ଯେଉଁଭଳି ଗର୍ବ ଅହଙ୍କାରରେ ଯେଭଳି ଭାବରେ ପୁରା ଆକାଶ ଛୁଇଁ ଯାଇଥିଲେ, ଇଏ ତା'ର ପ୍ରତିଫଳନ ମାତ୍ର। ଇଏ ତ କିଛି ହେଇନାହିଁ, ଇଏ ତ ଆରମ୍ଭ ମାତ୍ର। ଦେଖନ୍ତୁ, ଭାଗ ଭାଗ ଖଣ୍ଡ ଖଣ୍ଡ ନୁହଁ, ଆଉ ଚୁନା ହେଇଗଲାଣି, ତାକୁ ଆଉ ଭାଗ ଖଣ୍ଡ କ'ଣ କରିବେ? ତେଣୁ ଯେମିତି କର୍ମ କରିଛନ୍ତି ସେମିତି ଫଳ ପାଇବେ। ଏବଂ ଓଡ଼ିଶାବାସୀକୁ ଯେଭଳି ଭାବରେ ପ୍ରତାରଣା କରିଛନ୍ତି, ଯେଭଳି ଭାବରେ ଓଡ଼ିଶାକୁ ରସାତଳକୁ ନେଇଯାଇଛନ୍ତି, ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଯେଉଁ ଆଖିର ଲୁହ ବିଜୁ ଜନତା ଉପରେ ପଡ଼ିସାରିଛି। ଏବଂ ଆଗକୁ ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ଅତୀତ ହେବାକୁ ଯାଉଛି। ଦେଖନ୍ତୁ, ବିଜୁ ଜନତା ଦଳ କିଛି ନୀତି ନୈତିକତା ନାହିଁ। ସିଏ ଦଳ ଗୋଟେ ଆଞ୍ଚଳିକ ଦଳ, ତେଣୁ କ୍ଷମତାରେ ଗଲା ପରେ ବର୍ତ୍ତମାନ ସେମାନେ ମୁରବୀ ଶୂନ୍ୟ ହେଇଯାଇଛନ୍ତି। ନବୀନ ବାବୁଙ୍କର ଦଳ ଉପରେ କୌଣସି ଆଉ ମାନେ ଦବଦବା ଯେଉଁ ଥିଲା ନାହିଁ। ନବୀନ ବାବୁଙ୍କର ଶାସନକୁ ବା ତାଙ୍କର ସଭାପତିତ୍ୱକୁ କେହି ଆଉ ମାନୁନାହାନ୍ତି। ତେଣୁ ବେପରୁଆ ହେଇ କିଏ କୁଆଡ଼େ କ'ଣ କହୁଛି, କିଏ କୁଆଡ଼େ ଯାଉଛି, ବର୍ତ୍ତମାନ ଦଳ ସମ୍ପୂର୍ଣ୍ଣ ଖଣ୍ଡ ଖଣ୍ଡ ଭାଗ ଭାଗ ଚୁନା ହେଇଗଲାଣି। ଆଉ ବିଜୁ ଜନତାର କିଛି ଆଉ ଦଳ ଅବସ୍ଥାରେ ନାହିଁ।